ମୋ ନିରୀହ ମନକୁ ଭାଙ୍ଗି ଦେଇ ଗଲୁ। ତୋ ସ୍ୱାର୍ଥ ସରିଲା ପରେ ଲୁହ ନୁହଁ ମୋର ଝରୁଚିଲ ଲହୁ ମୁଁ ପ୍ରତି ମୁହୂର୍ତ୍ତରେ ମରେ। ମରିବା ଆଗରୁ ମରିବା ପାଇଁକି କରିଗଲୁ ମୋତେ ବାଧ୍ୟ। ସପନକୁ ମୋର ଚୂନା କରିଗଲୁ ଚୋରେଇ ଆଖିରୁ ନିଦ। ମଶାଣି ନିଆଁରେ ମୁସବ ଜଳୁଛି ହୋମ ନିଆଁ ତୋର ଜଳେ। ମୋ ଆଖି ଲୁହରେ ମୋ ଦେହ ବିଜୁଛି ତୋ ଓଠରେ ହସ ଖେଳେ। କେମିତି ହେଲୁ ତୁ ଏତେ ଯେ ନିଷ୍ଠୁର ଫାଙ୍କି ଦେଲୁ ସବୁ କିଛି। ସୁଖର ସପନ ତୁ ଦେଖୁ ଆଜି ମୁଁ ପାରୁନି ଟିକିଏ ବଞ୍ଚି। ବିରହର ନିଆଁ ଜାଳି ଦେଇଯାଏ ହୃଦୟକୁ ବାର ବାର। ପ୍ରତି ମୁହୂର୍ତ୍ତରେ ତୋ ସ୍ମୃତି ମୋର ଲୁହ ଝରାଏ ଧାର ଧାର। ବିନା ଦୋଷରେ ତୁ ଦେଇଗଲୁ ଶାସ୍ତି ସବୁ କିଛି ଭୁଲିଗଲୁ। ମୋରି ପ୍ରେମକୁ ପାଦରେ ଆଡ଼େଇ ଆଉ କାହାର ହେଲୁ। ତୋ ସ୍ୱାମୀ କୋଳରେ ଶାନ୍ତିରେ ଶୋଉ ତୁ ମୋ ଭାଗ୍ୟରେ ଶାନ୍ତି ନାହିଁ। ବାଟବଣା ବାଟୋଇ ଆଜି ମୋର ଠିକଣା ଖୋଜି ପାଉନାହିଁ। ପ୍ରେମ ପ୍ରତିଦାନେ ଦେଲୁ ତୁ ଜହର ମୁଁ ଛଟପଟ ହୁଏ ଆଜି। ମନେ ମନେ ଭାରି ହଉଚୁଲ ଖୁସି ଜିତିକି ପ୍ରେମର ବାଜି। ସୁଖ ମୋ ପାଇଁ ମହଙ୍ଗା ହେଲା ଲୁହ ମିଳିଲା ଶସ୍ତାରେ। ସବୁ ଫୁଲ ତୁ ନେଇଗଲୁ ସାଥେ କଣ୍ଟା ବୁଣି ମୋ ବାଟରେ। ନିଶ୍ୱାସକୁ ମୋର ତଣ୍ଟି ଚିପି ମାରି ଭରସାକୁ ଭାଙ୍ଗିଦେଲୁ। ମହୁ ଦବୁ କହି କାହିଁକି ଓଠରେ ବିଷ ଦେଇଗଲୁ। କାହିଁକି ବାଟରେ ମୋ ହାତ ଛାଡ଼ିଲୁ ଆଜି ବି ପାରୁନି ବୁଝି। କହୁଟି ରହିଲା ମୋ ଅତୀତ ପାଉନି ଆଜି ମୁଁ ଖୋଜି। ଯେତିକି କଷ୍ଟ ମୋତେ ଦେଇଗଲୁ ତାର 100 ଗୁଣା ତୁ ପାଇବୁ। ମରିବା ଆଗରୁ ଦେଖିବୁ ଲୋ ପ୍ରିୟା ତୁ ନରକ ଯନ୍ତ୍ରଣା ଭୋଗିବୁ। ଚିହ୍ନା ବାଟରେ ତୁ ହବୁ ବାଟବଣା ତୋ ପାଦ ହବ ଟଳମଳ। ପାଖରେ ମୋତେ ଫେରି ପାଇବାକୁ ତୁ ପୁଣି ହବୁ ବିକଳ। ଠକି ଦେଇ ମୋତେ ଭାବିବୁ ନାହିଁ ଲୋ ଥିଲି ମୁଁ ଗୋଟେ ବୋକା। 100 ଜନ୍ମ ଯାଏ ମୋ ଆତ୍ମା କହୁଥିବ ତୁ ସ୍ୱାର୍ଥପର ପ୍ରେମିକା ତୁ ସ୍ୱାର୍ଥପର ପ୍ରେମିକା।